ନମସ୍କାର ବନ୍ଧୁ, ଆପଣମାନଙ୍କୁ ଆମ ହାଣ୍ଡିଶାଳ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆମେ କଦଳୀ ଆଳୁ ମସଲା ଦିଆ ଭଜା କରିବା। ଗୋଟେ ବଡ଼ ସାଇଜ୍ କଦଳୀ ନେଇଛୁ, ତାକୁ ମଝିରୁ 2 ପିସ୍ କରି କାଟି ଦେଇଛୁ। 150 ଗ୍ରାମ ଖଣ୍ଡେ ଆଳୁ ନେଇଛୁ, ତା ସହିତ ଗୋଲ ଗୋଲ କରି କାଟିଛୁ। ଟିକେ ପିଆଜ ଫୁଟେଇବା ପାଇଁ ନେଇଛୁ। ବାଟିବା ପାଇଁ ରସୁଣ, ଅଳ୍ପ କିଛି ରସୁଣ ନେଇଛୁ, ଜିରା ନେଇଛୁ, ଶୁଖିଲା ଲଙ୍କା 4ଟି ନେଇଛୁ, ସୋରିଷ ଅଳ୍ପ ନେଇଛୁ, ଲୁଣ କିଛି ନେଇଛୁ, ହଳଦୀ ଗୁଣ୍ଡ ନେଇଛୁ, ପଞ୍ଚୁ ଫୁଟଣ ନେଇଛୁ। ଚାଲନ୍ତୁ ଆମେ ମସଲାଟି ବାଟି ନେବା। ଚାଲନ୍ତୁ ଗ୍ୟାସଟି ଅନ୍ କରିଦେବା, କିଛି ତେଲ ପକାଇଦେବା। ତେଲଟି ତାତିଗଲା ପରେ ପଞ୍ଚୁ ଫୁଟଣ ଟିକେ ପକାଇଦେବା। ପଞ୍ଚୁ ଫୁଟଣଟି ଫୁଟିଗଲାଣି, କିଛି ପିଆଜ ପକାଇଦେବା। ହଳଦୀଟି ତେଲରେ ପକାଇଦେବା, କାରଣ ପରିବାରେ ପକାଇଲେ ଶୀଘ୍ର ମିଶି ପାରିବନି। ଆଳୁ କିଛି ପକାଇଦେବା, ଟିକେ 2 ମିନିଟ୍ ପାଇଁ ଆଗ ସିଝାଇଦେବା। ଲୁଣଟି ଟିକେ ଅଳ୍ପ ପକାଇଲୁ, ଆଳୁଟି ଟିକେ ସିଝାଇଦେବା। କଦଳୀ ଏବେ ପକାଇଦେବୁ, କାରଣ ଆଳୁ ସହିତ କଦଳୀ ପକାଇଲେ କଦଳୀଟି ଭାଙ୍ଗି ଯାଇପାରେ ଅଧିକ ସିଝିକିରି। ସେଥିପାଇଁ ଆଗ ଆଳୁ ପକାଇଦେବେ, 1 ମିନିଟ୍ ପାଇଁ ଛାଡ଼ିଦେବେ ତାକୁ ସିଝେଇବା ପାଇଁ, ପଛରେ କଦଳୀ ପକାଇବେ। ମସଲାଟି ବାଟିଥିଲୁ, ଏବେ ପକାଇଦେବା। ଲୁଣ ତ ପକାଇ ଦେଇଥିଲୁ ଆଳୁ ପାଇଁ, ଏବେ କଦଳୀ ପାଇଁ ଅଳ୍ପ ଟିକେ କିଛି ଲୁଣ ପକାଇଦେବା। ଏବେ ଢାଙ୍କୁଣୀଟି ଦେଇ 2 ମିନିଟ୍ ପାଇଁ ବନ୍ଦ କରିଦେବା। ଆମର 2 ମିନିଟ୍ ହୋଇଗଲାଣି। ମସଲାଟି ଟିକେ ଏପଟ ସେପଟ କରି ଗୋଳେଇ ଦେବା, କାରଣ ଲାଗି ଯାଇପାରେ। ମଝିରେ ମଝିରେ ନ ଗୋଳେଇଲେ ସୋରିଷ ମସଲାଟା ବି ପିତା ଲାଗିଯିବ କଡ଼େଇରେ ଲାଗି। ଆଉ ଟିକେ ଘୋରାଇ ଦେବା। ଭଜାଟି ଏବେ ମସଲା ପାଣି ମରିଗଲାଣି, ଏବେ ଆଉ ଟିକେ ତେଲ ଦେଇଦେବା। ତେଲ ଦେଇ ଦେଇକିରି ଆଉ ଟିକେ କଡ଼ା କରିଦେବା। ଭଜାଟି ଏବେ ହେଇ ଆସିଲାଣି, ତାକୁ ଟିକେ ଏପଟ ସେପଟ କରି କଡ଼ା କରିଦେବା। ସବୁ ସିଝିଗଲାଣି କଦଳୀ ଆଳୁ, ଖାଲି ମସଲା ଟିକେ କଡ଼ା କରିବା ପାଇଁ 1 ମିନିଟ୍ ଅପେକ୍ଷା କରିବା। ଭଜାଟି ଆମର ହୋଇଗଲାଣି କଡ଼ା, ତାକୁ ଟିକେ ଏପଟ ସେପଟ କରିଦେଉଛୁ। ଭଜା ଆମର ରେଡ଼ି ହୋଇଗଲା। ଦେଖନ୍ତୁ କଦଳୀ 1 ମିନିଟ୍ ପରେ, ଆଳୁ 1 ମିନିଟ୍ ପରେ କଦଳୀ ପକାଇଲା ପରେ କଦଳୀ କିଛି ଭାଙ୍ଗିନି, ଗୋଟା ଅଛି। ଏହିପରି କରିବେ। ଆପଣମାନଙ୍କୁ ଆମ ରେସିପି ଯଦି ଭଲ ଲାଗିବ, ଆପଣ ଆମ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ।